ଦଳ ଦେଖନ୍ତୁ କେମିତି ଅରାଜକତା କରୁଛି, ସରକାର ଦଳ ଦେଖନ୍ତୁ କେମିତି ସଂସ୍କାର ଶିଖଉଛି, ସରକାର ଦଳ କେମିତି ସଂସ୍କାର ଶିଖଉଛି ଦେଖନ୍ତୁ, ଏଠି ହିଂସା ସୃଷ୍ଟି ହେଉଛି, ଏଠି ହିଂସା କୋଉ ସରକାର କିଛି ରଖୁନାହାନ୍ତି ଦେଖନ୍ତୁ। ଦେଖିପାରୁଥିବେ କିଭଳି ଭାବରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ଭାଇ ଭାଇ ଗଞ୍ଜି ନିଅ ନିଅ ଗଞ୍ଜିଟା ନିଅ ଗଞ୍ଜି ଏ ଗଞ୍ଜିଟା ନିଅନ୍ତୁ ଗଞ୍ଜିଟା ନିଅନ୍ତୁ ଏ ଦଳିଆ ଦିନ କାଢ଼ିଦେଲେ ଆପଣ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।